ସୌମ୍ୟ ବାବୁ ଯେବେ ଆସିଥିଲେ ବିଜୁ ବାବୁଙ୍କର ଯେଉଁ ସ୍ୱପ୍ନ ଥିଲା ତାକୁ ସେ ପୂରଣ କରା ହେଇନି 21 ବର୍ଷ ବୋଲି ତାଙ୍କର ଗୋଟେ ଅଫସୋସ ଅଛି, ଯେଉଁଟା ସେ ଗୋଟେ ଶବ୍ଦ କହିଛନ୍ତି। ତ କାଲି ପଞ୍ଚାୟତିରାଜ ଦିବସରେ ସିପ୍ରା ବାବୀ ତାଙ୍କର ପୁରୁଣା ନେତ୍ରୀ ପୂର୍ବତନ ବିଧାୟକ ସେ ଥରେ କୁହନ୍ତୁ ତ ବିଜୁ ବାବୁ ଯେଉଁ ସ୍ୱପ୍ନ ଦେଖିଥିଲେ ଯେ 50% ମହିଳା ଯଦି ଜନପ୍ରତିନିଧି ହେବେ, ଗାଁ ସ୍ୱରାଜ ଗାଁରେ ତାଙ୍କ ହାତରେ କ୍ଷମତା ଦିଆଯିବ, ତାହେଲେ ସେମାନେ ସଶକ୍ତ ହେବେ। ତାହେଲେ ବିଜୁ ବାବୁଙ୍କ ସ୍ୱପ୍ନ, କେଉଁ ସ୍ୱପ୍ନକୁ ଇଏ ସରକାର ପୁରା କରୁଛି ଯେ ବିଜୁ ବାବୁଙ୍କ ନାଁରେ ଗଢ଼ା ହେଇଛି? ବିଜୁ ବାବୁଙ୍କର ପୁଅ ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱପ୍ନ ପୂରଣ କରୁଛନ୍ତି, ଇଏ ସ୍ୱପ୍ନ ତ ବିଜୁ ବାବୁଙ୍କର ପୁରୁଣା ନାହିଁ ନା, ଏଇଟା ତ ମାନୁଛନ୍ତି ନା, କାରଣ ସୌମ୍ୟ ବାବୁ କହିଲେ, ସିପ୍ରାପ ବି ମାନୁଛନ୍ତି। ତାହେଲେ ବିଜୁ ବାବୁଙ୍କର ସ୍ୱପ୍ନ ଯେଉଁ ମହିଳା ସାମ୍ନାକୁ ଆସିଲେ ସଶକ୍ତିକରଣ ହେବେ, ସେଇଟା ଫେଲ? ଯଦି ସିପ୍ରା ମ୍ୟାଡ଼ାମ କହିବେ, ସିପ୍ରା ମ୍ୟାଡ଼ାମ କୁହନ୍ତୁ, ବଡ଼ ପଦକ୍ଷେପ ତାଙ୍କର ସୁଯୋଗ୍ୟ ପୁତ୍ର ନବୀନ ବାବୁ ନେଇଛନ୍ତି। 80 ଲକ୍ଷର ଉର୍ଦ୍ଧ ମହିଳାଙ୍କୁ ପୁଅର ବାପର ସ୍ୱପ୍ନ ଯିଏ ପୂରଣ କରୁନି ସେ ଯୋଗ୍ୟ ହେଲା କେମିତି? କମ୍ପ୍ଲିଟ କରିବାକୁ ଦିଅନ୍ତୁ ମତେ। ତାଙ୍କର ସାମାଜିକ, ଅର୍ଥନୈତିକ, ରାଜନୈତିକ ସବୁ କ୍ଷେତ୍ରରେ ମହିଳାମାନେ କିଭଳି ସଶକ୍ତ ହେବେ ସେଥିପାଇଁ ଦୀର୍ଘ ଦିନ ଧରି ନିରନ୍ତର ଭାବରେ 20 ବର୍ଷ ଧରି ଇଏ ଦଳ କାର୍ଯ୍ୟ କରି ଆସୁଛି। ବିଭିନ୍ନ ଯୋଜନା ମହିଳା ସଶକ୍ତିକରଣ ପାଇଁ କେବଳ ଏଇ ସରକାର ହିଁ ନେଇଛି, ସେଥିପାଇଁ କି ହିଁ ମିଶନ ଶକ୍ତି ଗୋଟେ ମିଶନ ମୋଡରେ ଗୋଟେ ମିଶନ ଭାବରେ ଗ୍ରହଣ କରି ମହିଳାମାନଙ୍କର ସଶକ୍ତିକରଣ କରାଯାଉଛି। 80 ଲକ୍ଷର ଉର୍ଦ୍ଧ ମହିଳା ଏଥିରେ ସଂଯୋଜିତ ହେଇଛନ୍ତି ଏବଂ ତାର ସୁଫଳ ପାଉଛନ୍ତି। ଆପଣ ଜାଣିଛନ୍ତି ଯେ ନବୀନ ବାବୁ ଆସିଲା ପରେ ଗ୍ରାମାଞ୍ଚଳରେ କିଭଳି ଭାବରେ ଏକ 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 ବିଶାଳ ପରିବର୍ତ୍ତନ ହେଇଛି କହିଲେ ଅତ୍ୟୁକ୍ତି ହବ ନାହିଁ। ଯାହାଫଳରେ ପ୍ରାୟ 50 ଭାଗରୁ ଉର୍ଦ୍ଧ ଜନସଂଖ୍ୟା ଯୋଉମାନେ କି ମହିଳା, ସେମାନେ ବର୍ତ୍ତମାନ ସଶକ୍ତ ହେଇଛନ୍ତି ସବୁ କ୍ଷେତ୍ରରେ। ରାଜନୈତିକ କ୍ଷେତ୍ରରେ ଆପଣ ଯଦି ଦେଖିବେ ବହୁ ପରିବର୍ତ୍ତନ ଆସିଛି ବର୍ତ୍ତମାନ ମହିଳାମାନଙ୍କ ଭିତରେ।